ଆଗାମୀ ପଞ୍ଚାୟତ ଇଲେକ୍ସନକୁ ଆଖି ଆଗରେ ରଖିକି ଆଜି ଯଶୀପୁରରେ ପଛୁଆ ବର୍ଗ ଲୋକମାନଙ୍କ ଅଧିକାର ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଯଶୀପୁର, ମୟୂରଭଞ୍ଜରୁ ନିହାର ରଞ୍ଜନଙ୍କ ରିପୋର୍ଟ, ଓମ୍ ଟିଭି। ପଛୁଆ ବର୍ଗଙ୍କର ସାମାଜିକ, ସାଂସ୍କୃତିକ ଏବଂ ରାଜନୈତିକ ଯେଉଁ ଯେଉଁ ଦାବି ରହିଛି, ତା ଉପରେ ଆଲୋଚନା ହେଲା ଏବଂ ଦାବି ରହିଲା ଆମମାନଙ୍କର, ଆଜିକୁ ଦେଶ ସ୍ୱାଧୀନତା ପାଖରୁ ଆଜି ପର୍ଯ୍ୟନ୍ତ ଏସ୍ ଟି, ଏସ୍ ସି ମାନଙ୍କୁ ଯେଉଁଭଳି ସୁବିଧା ଦିଆଯାଉଛି, ଓ ବି ସି ମାନଙ୍କୁ ଯେଉଁ ବଞ୍ଚିତ କରାହେଇଛି, ଆଜି ଆଗାମୀ ଦିନରେ ୟାଙ୍କର ଜନଗଣନା କରାଯାଇକି ସଂଖ୍ୟାନୁପାତରେ ଏମାନଙ୍କୁ ତ ତାଙ୍କର ସମସ୍ତ କ୍ଷେତ୍ରରେ ରାଜନୀତି, ଶିକ୍ଷା ଏବଂ ସାଂସ୍କୃତିକ ଦିଗରେ ସମସ୍ତ କ୍ଷେତ୍ରରେ ଏମାନଙ୍କୁ ସୁବିଧା ଦିଆଯାଉ। ପଛୁଆ ବର୍ଗଙ୍କ ପାଇଁ 27 ଭାଗ ସ୍ଥାନ ସଂରକ୍ଷଣର ବ୍ୟବସ୍ଥା ସମ୍ବିଧାନରେ ରହିଛି, କିନ୍ତୁ ଓଡ଼ିଶା କ୍ଷେତ୍ରରେ ତାକୁ ଲାଗୁ କରାଯାଉନାହିଁ। ସେଇଥିପାଇଁ ଆମେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ 27% ସ୍ଥାନ ସଂରକ୍ଷଣ ପାଇଁ ଆମେ ଦାବି ମଧ୍ୟ ଉପସ୍ଥାପନ କରିଛୁ। କାରଣ ଏଠି ଭୁରିଆ କମିଟି ରିପୋର୍ଟକୁ ଆଧାର କରି ଏ ଜିଲ୍ଲାରେ ଶତକଡ଼ା 100 ଭାଗ ସଂରକ୍ଷଣ ଦେଉଛନ୍ତି, ଅଥଚ ଓବିସି ସଂରକ୍ଷଣ ଏଠାରେ ନାହିଁ। ଆଜି ଓଡ଼ିଶାରେ ଓବିସି ମାନଙ୍କୁ ହତାଦର କରାଯାଉଛି ସମସ୍ତ କ୍ଷେତ୍ରରେ। ଯଦିଓ ଏମାନଙ୍କର ସଂଖ୍ୟା ଶତକଡ଼ା 52 ଭାଗରୁ ଅଧିକ, ତଥାପି ଏମାନଙ୍କୁ ବିଭିନ୍ନ କ୍ଷେତ୍ରରେ ସଂଖ୍ୟାନୁପାତିକ ଅଧିକାର ଦିଆଯାଉ ନାହିଁ। ଏତେ ସଂଖ୍ୟକ ଲୋକଙ୍କୁ ଓଡ଼ିଶାରେ ମଣ୍ଡଳ କମିଶନର ସୁପାରିଶ ଅନୁସାରେ 27% ରିଜର୍ଭେସନ୍ ମିଳିବା କଥା, କିନ୍ତୁ ତାହା ମଧ୍ୟ ଓଡ଼ିଶାରେ ଦିଆଯାଉ ନାହିଁ। ଓଡ଼ିଶାରେ ମାତ୍ର ଏମାନଙ୍କୁ 11.25% ରିଜର୍ଭେସନ୍ କେବଳ ଚାକିରି କ୍ଷେତ୍ରରେ ଦିଆଯାଉଛି। ସେହିପରି ଶିକ୍ଷା ଓ ରାଜନୀତି କ୍ଷେତ୍ରରେ ଏ ସଂରକ୍ଷଣ ଦିଆଯାଉ ନାହିଁ। ତେଣୁ ଏ ମଞ୍ଚ ଦାବି କରୁଛି ଯେ ଓଡ଼ିଶାରେ ମଣ୍ଡଳ କମିଶନର ସୁପାରିଶ ଅନୁସାରେ ଶିକ୍ଷା କ୍ଷେତ୍ରରେ, ଚାକିରି କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ଶତକଡ଼ା 27 ଭାଗ ସଂରକ୍ଷଣ ଦିଆଯାଉ।